ଭାବରେ କଥା କହିବା ଶିଖିନାହିଁ, ହେଲେ ଜଳ ସହିତ ତାର ନିବିଡ଼ ସମ୍ପର୍କ। ବୟସ ମାତ୍ର 4, ହେଲେ ପୋଖରୀର ଏମୁଣ୍ଡରୁ ସେମୁଣ୍ଡ ଯାଇ ଅତି ଆରାମରେ ସନ୍ତରଣ କରୁଛି। ଏହିପରି ଏକ ଅନନ୍ୟ ପ୍ରତିଭାର ଅଧିକାରୀ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଭଁରାଚକ ଗ୍ରାମର ସସ୍ମିତା ଧାରୁଆଙ୍କ ପୁଅ ଦୁର୍ଗାପ୍ରସାଦ ସିଦାର। ତାଙ୍କ ପ୍ରତିଭା ଆଗରେ ବୟସ୍କ ଲୋକ ମଧ୍ୟ ହାର ମାନିଛନ୍ତି। ଗ୍ରାମ ପୋଖରୀର ଏମୁଣ୍ଡରୁ ସେମୁଣ୍ଡ 100 ମିଟରରୁ ଅଧିକ ହେବ। ଏହି 100 ମିଟର ଦୂରତାକୁ ଅତି ସହଜରେ 3 ମିନିଟ ମଧ୍ୟରେ ସନ୍ତରଣ କରିପାରୁଛନ୍ତି ଦୁର୍ଗା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଦୁର୍ଗାଙ୍କୁ ସନ୍ତରଣ ପାଇଁ କେହି ପ୍ରଶିକ୍ଷଣ ଦେଇନାହାନ୍ତି। ସେ ମାଙ୍କ ସହ ପୋଖରୀକୁ ଗାଧୋଇବାକୁ ଗଲା ସମୟରେ ମାତ୍ର 3 ବର୍ଷ ବୟସରେ ସନ୍ତରଣ କରିବା ଆରମ୍ଭ କରିଥିଲେ। ସେହିଦିନଠାରୁ ସନ୍ତରଣ କରିବା ପାଇଁ ସେ ପ୍ରତିଦିନ ପୋଖରୀକୁ ଧାଉଁଥିଲେ। ପ୍ରାୟ ତାକେ ଯେତେବେଳେ 2 ବର୍ଷ ହେଉଥିଲା ତାକେ ନେଇକରି ଇନ୍କେ ଗାଧି ଆସେ ବେଲେ ସେ ଧୀରେ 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 ଟିକେ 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 ଟିକେରୁ ସେ ନିଜେ ନିଜେ ପହଁରା ଶିଖିଲା। ଏଘାଟରୁ ସେ ଘାଟ, ସେ ଘାଟରୁ ସେ ଘାଟ, ସେ ଏବେ ଘଣ୍ଟା ଘଣ୍ଟା ପହଁରି ପାରୁଛି। ଯେତେ ଦୂର ଯେତେ ଦୂର କହିଲେ ସେ ଯାଇପାରୁଛି। ନାଇଁ ନାଇଁ, କୌଣସି ଟ୍ରେନିଂ ନେଇନି, ଆମର ଏତେ ହେସିଅତ ନାହିଁ କି ତାକେ ଆମେ କାହା ଟ୍ରେନିଂ ଦେଇପାରମନ୍ତା। ସରକାରକେ କହିମି କି ସେ ଯଦି ମୋର ପୁଅକେ ନେଇକରି ଏତେ ଟ୍ରେନିଂ ଦେଇପାରବେ, ଏତେ ଭଲ ମନୁଷ୍ୟ କରି ପାରିବେ, ତ ମୁଇଁ ତାଙ୍କ ଋଣୀ ଆଉ ବହୁତ ତାକୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଆଶ୍ରା ମୋର। ହଁ, ରାଜ୍ୟର ନାଁ ରଖିପାରିବା, ଗାଁର ନାଁ ରଖିବା। ପୁଅ ଛୋଟ ଥିବାରୁ କାଳେ କିଛି ଅଘଟଣ ହେବ ଭାବି ମା ତାଙ୍କୁ ବାରଣ କରିବା ସହିତ ତାକୁ ଘରେ ବାନ୍ଧି ରଖୁଥିଲେ। ହେଲେ ପୁଅର ଅଳିଆଗରେ ହାର ମାନି ମା ପୁଣି ନିଜ ସହ ପୁଅକୁ ଗାଧୋଇବା ପାଇଁ ପୋଖରୀକୁ ନେଉଥିଲେ। ସେଠାରେ ଦୁର୍ଗା ଅଳ୍ପ ଦିନରେ ସନ୍ତରଣରେ ପାରଙ୍ଗମ ହୋଇଯାଇଥିଲେ। 4 ବର୍ଷରେ ସନ୍ତରଣରେ ପାରଙ୍ଗମ ହୋଇସାରିଥିବା ଦୁର୍ଗାକୁ ଯଦି ଭଲ ଭାବରେ ପ୍ରଶିକ୍ଷଣ ଦିଆଯାଏ ତେବେ ସେ ବଡ଼ ହୋଇ ରାଜ୍ୟ ତଥା ଦେଶ ପାଇଁ ନିଶ୍ଚିତ ଭାବେ ଗର୍ବ ଆଣିବ ବୋଲି ତାଙ୍କ ମା ସସ୍ମିତା କହିଛନ୍ତି। ପୁଅକୁ ଉଚ୍ଚକୋଟୀର ପ୍ରଶିକ୍ଷଣ ଦେବା ପାଇଁ ମା ପାଖରେ ଅର୍ଥର ଅଭାବ ରହିଛି, ତେଣୁ ସରକାରୀ ସ୍ତରରେ ଦୁର୍ଗାକୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାଗଲେ ଭବିଷ୍ୟତରେ ସେ ଦେଶ ପାଇଁ ଅଲମ୍ପିକରେ ପଦକ ହାସଲ କରିପାରିବେ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ଅଚମ୍ବିତ କଥା ଏଇଟା ଯେ ଏତିକି ଛୋଟ ଛୁଆଟା ତାର ମାନେ ଏତିକି ବତରେ ପାଣି ରହୁଛେ ପହଁରୁଛେ, ସବେ ଦେଖିକରି ଆମେ ଗ୍ରାମବାସୀ ବି ପୁରା ଚିନ୍ତା ହେଇଯାଉଛୁଁ ଆଉ ଭାବୁଛୁଁ କି ଛୁଆଟା ଦିନେ ଆଗକେ ଯାଇକରି ଆମର ଗାଁର ନାଁକେ ବି ରଖ୍ବା ଆଉ ତାର ମାନେ ଦେଶର ନାଁକେ ବି ରଖ୍ବା। ହେଥିର୍ଲାଗି ଆମେ ସରକାର ଆଡ଼ୁ ତାହାକେ କିଛି ଟିକେ ସହଯୋଗ ହେଇଯାଇ ପାର୍ତା ବେଲେ ଭଲ ହେତା କହିକରି ଏତିକି ଭାବୁଛୁଁ ଆଉ ସରକାରକେ ରିକ୍ୱେଷ୍ଟ ଟିକେ ବି କରୁଛୁଁ। ବଣମଲ୍ଲୀର ମହକ ଉପାନ୍ତ ଅଞ୍ଚଳରେ ରହୁଥିବା କୁନି ପ୍ରତିଭା ଦୁର୍ଗାପ୍ରସାଦଙ୍କ ଉପରେ ପ୍ରଶାସନର ନଜର କେବେ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।